ଏକତାର ବଳ। ଗାଁରୁ ଅଳ୍ପ ଦୂରରେ ବିଲ ମଝିରେ ଗୋଟିଏ କୃଷକ ପରିବାର ରହୁଥିଲା। କୃଷକର ପରିବାରରେ ତାର ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅ। ଜମିବାଡ଼ି ଅଧିକ ନଥିଲେ ବି ଚାଷବାସରୁ ଯାହା ମିଳେ, ସେଥିରେ ଚାରି ପ୍ରାଣୀ ଖୁସିରେ ଚଳନ୍ତି। ବିଲ ମଝିରେ ରହୁଥିବାରୁ ଗାଈ ଗୋରୁଙ୍କ ପାଇଁ ଘାସର ଅଭାବ ମଧ୍ୟ ନଥାଏ। ସେଥିପାଇଁ କୃଷକଟି ଦୁଇଟି ଗାଈ ଓ ଦୁଇଟି ବଳଦ ପାଳି ରଖିଥାଏ। ତା ଛଡ଼ା ତିନି ଚାରୋଟି କୁକୁଡ଼ା, ଗୋଟିଏ କୁକୁର ଓ ଗୋଟିଏ ବିଲେଇ ପରିବାରର ଅଂଶ ହୋଇ ରହି ଆସୁଥିଲେ। କୁକୁର, ବିଲେଇ ଓ କୁକୁଡ଼ା ପରସ୍ପରର ବିରୋଧୀ ହୋଇଥିଲେ ମଧ୍ୟ ସେମାନେ ମିଳିମିଶି ହସ ଖୁସିରେ ଦିନ କାଟୁଥାନ୍ତି। ଶୀତ ଦିନ ହୋଇଥାଏ। ଗୋଟିଏ ମା କୁକୁଡ଼ା ସାତ ଆଠଟି ଛୁଆ ଦେଇଥାଏ। ଛୁଆଗୁଡ଼ିକ 3 ସପ୍ତାହର ହୋଇଯାଇଥିବାରୁ କୃଷକଟି ମା ସହିତ ଛୁଆଗୁଡ଼ିକୁ ଖୋଲାରେ ବୁଲିବା ପାଇଁ ଛାଡ଼ି ଦେଇଥାଏ। ଶୀତଦିନିଆ ଫସଲ ବିଲରେ ଲାଗିଥିବାରୁ କୃଷକ ଓ ତାର ପୁଅ ଆଖୁ ବିଲରେ ପାଣି ମଡ଼ାଇବା କାମରେ ଲାଗିଥାନ୍ତି। କୃଷକର ସ୍ତ୍ରୀ ରୋଷେଇ ଘରେ ଦ୍ୱିପହରର ଖାଦ୍ୟ ତିଆରି କରିବା ପାଇଁ ପରିବା କଟାକଟିରେ ବ୍ୟସ୍ତ ଥାଏ। ହଠାତ୍ ଏକ ବଡ଼ ଛଞ୍ଚାଣ ଛୁଆ କୁକୁଡ଼ାଙ୍କୁ ଖାଇବା ଆଶାରେ ସେଠାରେ ପହଞ୍ଚିଲା ଓ ଛୁଆଙ୍କୁ ଗୋଡ଼ ପଞ୍ଝାରେ ଧରିବା ପାଇଁ ଆକ୍ରମଣ ମଧ୍ୟ କଲା। ଏହା ଦେଖି ମା କୁକୁଡ଼ା ଆଖି ପିଛୁଳାକେ ଛୁଆମାନଙ୍କୁ ବଞ୍ଚାଇବାକୁ ଯାଇ ଉଚ୍ଚ ସ୍ୱରରେ ଶବ୍ଦ କରି ଛଞ୍ଚାଣ ଉପରକୁ କୁଦି ପଡ଼ିଲା। ମା କୁକୁଡ଼ାର ଶବ୍ଦରେ ପାଖରେ ଶୋଇଥିବା କୁକୁର ଓ ବିଲେଇ ଧଡ଼ପଡ଼ ହୋଇ ଉଠିଗଲେ ଏବଂ ଛଞ୍ଚାଣକୁ ଆକ୍ରମଣ କରିବା ଆରମ୍ଭ କରିଦେଲେ। ଛଞ୍ଚାଣଟି ତିନି ତିନୋଟି ପଶୁପକ୍ଷୀଙ୍କ ମିଳିତ ଆକ୍ରମଣରେ ଭୟଭୀତ ହୋଇ ନିଜର ଜୀବନ ବଞ୍ଚାଇବା ପାଇଁ ସେ ସ୍ଥାନ ଛାଡ଼ି ପଳାଇଗଲା। ପଶୁପକ୍ଷୀଙ୍କ ଅସାଧାରଣ ଶବ୍ଦ ଶୁଣି କୃଷକର ସ୍ତ୍ରୀ ରୋଷେଇ ଘରୁ ଦୌଡ଼ି ଆସିଲା ଓ ଦେଖିଲା, ଛଞ୍ଚାଣଟି ଭୟଭୀତ ହୋଇ ଉଡ଼ିଯାଉଛି ଓ ସମସ୍ତ କୁକୁଡ଼ା ଛୁଆ ସୁରକ୍ଷିତ ଅଛନ୍ତି। କୃଷକ ବିଲରୁ ଫେରିବା ପରେ ସ୍ତ୍ରୀ ପାଖରୁ ସମସ୍ତ କଥା ଶୁଣି ଯେତିକି ଆଶ୍ଚର୍ଯ୍ୟ ହେଲା, ସେତିକି ଖୁସି ମଧ୍ୟ ହେଲା। ପିଲାମାନଙ୍କୁ ପାଖକୁ ଡାକି କହିଲା, "ଏହା ଥିଲା ଏକତାର ବଳ। ମା କୁକୁଡ଼ା, ବିଲେଇ ଓ କୁକୁରଙ୍କ ଏକତା ସାମ୍ନାରେ ଛଞ୍ଚାଣ ହାର ମାନିଲା।"